କର୍କଟ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସହଯୋଗର ହାତ ବଢାଇଲେ ଆଠଗଡ଼ର ଯୁବ ସମାଜସେବୀ ତଥା ଅବସରପ୍ରାପ୍ତ ସୈନିକ ଅଭୟ। ସୁସ୍ଥ ହେଲା ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇ ଚିକିତ୍ସା ପାଇଁ କଟକ ଆଚାର୍ଯ୍ୟ ହରିହର କଟକ ଚିକିତ୍ସାଳୟରେ ଆଡମିସନ କରାଇଛନ୍ତି। ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧା ଦାମୋଦରପୁର ଗ୍ରାମର ମିଥୁନ ପୁହାଣ ବୟସ ମାତ୍ର 30 ବର୍ଷ, କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ଆଜକୁ 6 ମାସ ହେବ ପତ୍ନୀ ମିନତୀ ପୁହାଣ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ଲଗାଇବା ସହ ନିଜର ବନ୍ଧୁ ପରିଜନଙ୍କ ଆର୍ଥିକ ସହଯୋଗ ସହାୟତା ଯୋଗାଡ଼ କରି ଚିକିତ୍ସା କରାଇଥିଲେ। କିନ୍ତୁ ଏବେ ଅର୍ଥ ବାଧକ ସାଜିଥିଲା, ସ୍ୱାମୀଙ୍କର ଆଉ ଚିକିତ୍ସା କରାଇ ପାରିନଥିଲେ। ଏହି ସମୟରେ ସ୍ଥାନୀୟ ରାଜନେତାଙ୍କ ସହଯୋଗରୁ ମଧ୍ୟ ବଞ୍ଚିତ ହେବା ପରେ ଆଉ ସ୍ୱାମୀର ଚିକିତ୍ସା କରାଇ ନପାରି ଘରୋଇ ଚିକିତ୍ସା କରିବା ସହ ସ୍ୱାମୀଙ୍କୁ ଆରୋଗ୍ୟ କରିବା ପାଇଁ ବିଭିନ୍ନ ଲୋକଙ୍କର ସହଯୋଗ ଲୋଡ଼ିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ଆଜି ସହଯୋଗର ହାତ ବଢ଼ାଇଲେ ଆଠଗଡ଼ର ଅବସରପ୍ରାପ୍ତ ସେନା କର୍ମଚାରୀ ସମାଜସେବୀ ଅଭୟ କୁମାର ବାରିକ। ଆଜି ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧା ଦାମୋଦରପୁର ଗ୍ରାମର ସ୍ୱର୍ଗତ କୈଳାସ ପୁହାଣ ଏକମାତ୍ର ପୁଅ ମିଥୁନ ପୁହାଣଙ୍କ ଘରେ ପହଞ୍ଚି ତାଙ୍କର 2 ମାସ ତଳେ ଜନ୍ମ ହୋଇଥିବା ଝିଅ, ବିଧବା ମା, ସ୍ତ୍ରୀ ମିନତୀ ଓ 3 ଭଉଣୀଙ୍କ ସହ ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିବା ସହ ପରିବାରକୁ ରାସନ ବସ୍ତ୍ର ସହାୟତା କରିଥିଲେ। ପରେ ଏକ ଆମ୍ବୁଲାନ୍ସରେ ପୀଡ଼ିତଙ୍କୁ ଅଭୟ ନେଇ କଟକ ଆଚାର୍ଯ୍ୟ ହରିହର କଟକ ଚିକିତ୍ସାଳୟରେ ଆଡମିସନ କରାଇଥିଲେ। ଆଉ ଚିକିତ୍ସା ପାଇଁ ସମସ୍ତ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରକାଶ କରିଛନ୍ତି। ତେବେ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କର ସାହାଯ୍ୟ ଓ ସହାୟତା ଜାରି ରଖିବେ ବୋଲି ଅଭୟ ପୀଡ଼ିତ ପରିବାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅଭୟଙ୍କ ଏହି ମହାନତା ପାଇଁ ତାଙ୍କୁ ସାଧାରଣରେ ପ୍ରଶଂସା କରାଯାଉଛି। ପୀଡ଼ିତଙ୍କୁ କଟକ ନେବାରେ ସହଯୋଗ କରିଥିଲେ ସରୋଜ କୁମାର ଦାସ, ପ୍ରଶାନ୍ତ ସାହୁ, ହେମନ୍ତ ସ୍ୱାଇଁ, କବି ଭୋଇ, ମାନୁଆଲ ପାତ୍ର ରାଉତଙ୍କ ସମେତ ବହୁ ସହଯୋଗୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, BNS ନ୍ୟୁଜ। 5 ମାସ ହେଲାଣି କ୍ୟାନ୍ସର ଧରିଲାଣି, ସମସ୍ତଙ୍କୁ କହିଲେ କେହି ନ ଶୁଣିବାରୁ ଅଭୟ ଭାଇ ଆସିକି ମାମୁଁଙ୍କୁ ସାହାଯ୍ୟ କଲେ। ଏତିକି କହିବି ଅଭୟ ଭାଇଙ୍କୁ, ଖାଲି ଯେତିକି କାଗଜପତ୍ର ଧରିକି ମାନେ ଡକ୍ଟରକୁ ରିକ୍ୱେଷ୍ଟ କରିକି ମୋ ସ୍ୱାମୀକି ଆଜି ମାନେ ଚିକିତ୍ସାରେ ପକାଇଛନ୍ତି। ଏତିକି ଖାଲି ଅଭୟ ଭାଇଙ୍କୁ କହିବି ଯେ ମୋ ସ୍ୱାମୀକି ଭଲ କରିଦିଅନ୍ତୁ। କୁ ମାନେ 4-5 ମାସ ହେଇଗଲାଣି, ଆଗରୁ ସମ୍ବଲପୁରରେ ଆମେ ଥିଲୁ, ଦେଖାଇଥିଲୁ, କିଛି ସୁବିଧା ମିଳିଲାନି ବୋଲି ଏଠିକି ଆଣିକି ଆସିଲୁ। ଏଠି ବି ରାଜଭାଇଙ୍କ ପାଖକୁ ଗଲି, ସେ ବି କିଛି ସୁବିଧା ଦେଲେନି। କିନ୍ତୁ ଏତିକି ଅଭୟ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀକି ପୁରା ଭଲ କରିଦିଅନ୍ତୁ। କ'ଣ ଆଜିକୁ 1 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ, ଆମେ ଚିକିତ୍ସା କରୁଥିଲୁ, ଆଚାର୍ଯ୍ୟ ହରିହର ଅପରେସନ୍ କରିଥିଲୁ। ଅର୍ଥ ଅଭାବରୁ ଆମେ ଟ୍ରିଟମେଣ୍ଟ ଠିକ୍ସେ କରିପାରିନାହୁଁ, ମେଡ଼ିସିନ ପତ୍ର ଠିକ୍ସେ ଯୋଗାଇ ପାରିନାହୁଁ। ଆମର ସାରେ ଅଭୟ ସାରେ ସେ କେଉଁଠୁ କ'ଣ ଶୁଣିକିନି ଆଜି ରାସନ, ପନିପରିବା, ଲୁଗା ଆଉ ଟଙ୍କା 10,000 ମଧ୍ୟ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମ ପରିବାର ତରଫରୁ ତାଙ୍କ କୃତଜ୍ଞତା ଜଣାଉଛୁ। ଚାଲନ୍ତୁ ମିଡ଼ିଆରେ ଦେଖିସାରିଲା ପରେ ଯେଉଁଟାକି ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀର ରାଧାକିଶୋରପୁର ପଞ୍ଚାୟତର ରାଧା ଦାମୋଦରପୁର ଗାଁର ଯିଏକି ମିଥୁନ ପୁହାଣ, ସେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ, ଦୀର୍ଘ ବହୁତ ଦିନ ହେଲେ ପୀଡ଼ିତ ହୋଇଥିଲେ ଏବଂ ତାଙ୍କର ଅପରେସନ୍ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ଅପରେସନ୍ଟା ପୁରା ସେଫ୍ଟି ହୋଇକିନା ଯେଉଁଟାକି ପୂଜ ବାହାରୁଛି, ମାନେ ବହୁତ ପଜ୍ ବି ବାହାରୁଛି ଏବଂ ମିଥୁନ ପୁହାଣଙ୍କ ଉପରେ ଏଣ୍ଟାୟର ପରିବାର ଯେଉଁଟାକି ତାଙ୍କର 3 ଭଉଣୀ ଏବଂ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ଏବଂ ଅତି ଦୁଃଖ ପରିତାପର ବିଷୟ ତାଙ୍କର ଗୋଟେ ଛୋଟ ଛୁଆ ଯେଉଁକି 2 ବର୍ଷ ତଳେ ତାଙ୍କର ବାହାଘର ହୋଇଥିଲା, ଯେଉଁଟାକି ଛୋଟ ପିଲା 3 ମାସର ଝିଅଟିଏ ହୋଇଛି ତାଙ୍କର, ପୁରା ତାଙ୍କର ପରିବାରକୁ ଚଳାଇବା ପାଇଁ ବର୍ତ୍ତମାନ ସେ ଅସକ୍ଷମ ହୋଇ ପଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଯେତେବେଳେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲି ତାଙ୍କ ଘରେ ପହଞ୍ଚି କିଛି ରାସନ ସାମଗ୍ରୀ ଏବଂ ତାଙ୍କୁ ଆମ୍ବୁଲାନ୍ସରେ ଆଣିକି ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସରର ମେଡ଼ିକାଲରେ ତାଙ୍କୁ ବର୍ତ୍ତମାନ ଆଡମିଟ୍ କରାଇଲୁ ଏବଂ ଯେତେ ଦୂର ବିଶ୍ୱାସ ନିଶ୍ଚିନ୍ତ ଭାବରେ
ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଏବଂ ପ୍ରଶାସନକୁ ନିବେଦନ କରିବି, ତା'ର ବିଶେଷ କରି ଆମ ଆଠଗଡ଼ ପ୍ରଶାସନକୁ ନିବେଦନ କରିବି, ତାଙ୍କୁ ସାହାଯ୍ୟ କରନ୍ତୁ, ହାତ ବଢ଼ାନ୍ତୁ ଏବଂ ସେ କିଭଳି ଭାବରେ ଭଲ ହୋଇ ଘରକୁ ଫେରିବେ ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣ ଜାଣିଥିବେ ମାନବ ସେବା ହେଉଛି ମାଧବ ସେବା, ତେଣୁ ମୁଁ ଜଣେ ଆର୍ମି ହିସାବରେ ଆର୍ମିରୁ ରିଟାୟାର୍ଡ଼ କରିଛି, ଯେତେବେଳେ ଦେଶ ସେବା କରିକି ଇଏ ହେଉଛି ଆମ ଆଠଗଡ଼ ମାଟିର ଲୋକ, ତେଣୁ ମୋର ପ୍ରୟାସ ରହିବ ଏ ଲୋକକୁ ସହିତ ମୁଁ ପୁରା ଅଙ୍ଗାଙ୍ଗ ଭାବେ ଜଡ଼ିତ ରହିବି, ସବୁଦିନ ଆସି ଦେଖା କରିବି ଏବଂ ଏ ଲୋକ କିଭଳି ଭଲ ହେବ ଏଇଟା ମୋର ପ୍ରୟାସ ଜାରି ରହିବ।